ସାଙ୍ଗମାନେ ସକାଳୁ ସକାଳୁ ମୁଁ ଆସି ପହଞ୍ଚିଗଲି ଅଫିସରେ। ତାପରେ ଟିକେ ମନ ପବିତ୍ର କରିବା ପାଇଁ ସକାଳୁ ସକାଳୁ ହନୁମାନ ଚାଳିଶା ଲଗେଇଦେଲି। ଭଜନ ଶୁଣୁ ଶୁଣୁ ହଠାତ୍ ଜଣା ପଡ଼ିଲା ଯେ ପେଟରେ କିଏ ଗୋଟେ ଦୌଡ଼ୁଛି, ଆଉ ମୁଁ ତାକୁ ଶାନ୍ତ କରିବା ପାଇଁ ଚାଲିଲି ହୋଟେଲ। ଫାଇନାଲି ମୁଁ ଆସି ପହଞ୍ଚିଗଲି ହୋଟେଲରେ। ଆଉ ତାପରେ ଖାଇବାଟା ଅର୍ଡ଼ର ଦେଇ ମୁଁ ଚାଲିଲି ଭିତରକୁ। ଆଉ ଏଇଟା ହେଉଛି ମୋ ଜାଗା, ମାନେ ମୁଁ ଏଠି ଡେଲି ବସେ। ଆଉ ମୁଁ ଚାଲିଲି ତାପରେ ହାତ ଧୋଇବା ପାଇଁ। ହାତ ଧୋଇ ଆସି ଦେଖିଲା ବେଳକୁ ପ୍ଲେଟ୍ରେ ଖାଲି ରୁଟି, ତରକାରୀ ନାହିଁ। ତାପରେ ଦେଖିଲା ବେଳକୁ ଭାଇନା ଆମର ତରକାରୀ ଧରି ଆସୁଛନ୍ତି। ଏବେ ଖାଇବା ଆରମ୍ଭ କରିବା। ମୋତେ ଭୋକ ଏତେ ଜୋର ଲାଗିଥିଲା ଯେ ଏକାଥରକେ ପ୍ଲେଟ୍ ସଫା। ତାପରେ ପଇସା ଦେବାକୁ ଗଲା ବେଳକୁ ଭାଇନା ଆମର ତାଙ୍କର ବାକି ପଇସା ସବୁ ଲେଖୁଥିଲେ। ତାପରେ ମୁଁ ଭାଇନାଙ୍କ ହାତକୁ 50 ଟଙ୍କିଆ ନୋଟଟି ବଢ଼େଇ ଦେଲି। ତାପରେ ଭାଇନା ଆମର ପ୍ରାୟ 2-3 ଘଣ୍ଟା ଖୋଜିଲା ପରେ 10 ଟଙ୍କିଆ କଏନ୍ଟିଏ ବାହାର କରି ଦେଲେ।